ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଏୟାରଷ୍ଟ୍ରିପ୍ରେ 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ଶହୀଦ ଏୟାରମ୍ୟାନ୍ଙ୍କୁ ଅଞ୍ଚଳବାସୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାଜଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା 2ଟି ବିମାନ ପ୍ରାୟ 50 କିଲୋମିଟର ଦୂର ବିଲ୍ଦାଠାରେ ଦୁର୍ଘଟଣାଗ୍ରସ୍ତ ହେବାରୁ 14 ଜଣ ଏୟାରମ୍ୟାନ୍ଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି 14 ଜଣଙ୍କ ମଧ୍ୟରୁ ଜଣେ ଭାରତୀୟ ଥିଲେ ଏବଂ ଏହି 2ଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ର ଥିଲା। ତେଣୁ 1940 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରାଜଗୋବିନ୍ଦପୁରଠାରେ ଏସିଆର ସର୍ବବୃହତ ରନ୍ୱେ ଥିବା ଏୟାରଷ୍ଟ୍ରିପ୍ ସେତେବେଳେ 3 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ତେବେ ସେହି 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏୟାରମ୍ୟାନ୍ଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅବସରରେ ଗବେଷଣାରତ ଐତିହାସିକ ଅନିଲ ଧୀର ଶାନ୍ତି ସଂଗ୍ରହାଳୟ ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ସେହି ସମୟର ବିଭିନ୍ନ ଜିନିଷକୁ ଏହି ମ୍ୟୁଜିୟମରେ ସ୍ଥାନ ଦିଆଯିବ। ତେଣୁ ଐତିହାସିକ ଶ୍ରୀ ଧୀର ନିଜସ୍ୱ ଉଦ୍ୟମରେ ଏଠାରେ ସଂଗ୍ରହାଳୟ ପ୍ରତିଷ୍ଠା କାମ ହାତକୁ ନେଇଛନ୍ତି। ଅନ୍ୟପକ୍ଷରେ ଶାନ୍ତି ସଂଗ୍ରହାଳୟ ପାଇଁ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ ନିଜର ଗାନ୍ଧୀ ଗୁରୁକୁଳ ମଧ୍ୟରେ ଏହି ମ୍ୟୁଜିୟମ ପାଇଁ ଜାଗା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉତ୍ସବରେ ଇଣ୍ଡିଆନ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଶଶି ଆରୋର କଲେଇକୁଣ୍ଡାରୁ ଆସି ପହଞ୍ଚିଥିଲେ ଏବଂ ପୁରୁଣା କଥାକୁ ମନେ ପକାଇବା ସହ ଏଠାରେ ମ୍ୟୁଜିୟମ ହେବା କଥା ଶୁଣି ସେ ଖୁସି ବ୍ୟକ୍ତ କରିଥିଲେ। ତେବେ ଏହି ସ୍ମୃତିଚାରଣ ସଭାରେ ଗବେଷଣାରତ ଐତିହାସିକ ଅନିଲ ଧୀର, ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ଇଣ୍ଡିଆନ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଶଶି ଆରୋର ଏବଂ ବିଭିନ୍ନ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।